नमस्कार, मु विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। आजिर मुख्यांशरे शांति श्रृंखलार सह साहिजात संपन्न हेबा निमन्ते प्रस्तुति बैठक, शहीद जयराजगुरुंक स्मारकी उत्सव अनुष्ठित, ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗିରଫ, 33 ବାଇକ୍ ଜବତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀରେ ସାହିଜାତ ନିମନ୍ତେ ପ୍ରସ୍ତୁତି ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ହରିଶ ଚନ୍ଦ୍ର ନାୟକ, ସିଟି ଡିଏସ୍ପି ସୁଧାକର ସାହୁ, ଡିଏସ୍ପି ଡିଆଇବି ଦେବୀ ପ୍ରସାଦ ଦାସ, ସେସୁ ନିର୍ବାହୀ ଯନ୍ତ୍ରୀ ଶିବପ୍ରସାଦ ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଜିଲ୍ଲା ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ବିଜୟ ଜେନା ଓ ସାତସାହିର ମୁଖିଆ ପ୍ରମୁଖ ଏହି ବୈଠକରେ ମଞ୍ଚାସୀନ ଥିଲେ। ସାହିଜାତ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଆଧ୍ୟାତ୍ମିକ ଐତିହ୍ୟ କ୍ଷେତ୍ର ପୁରୀ ଏବଂ ଶ୍ରୀମନ୍ଦିର ସହ ସାହିଜାତର ସମ୍ପୃକ୍ତି ରହିଛି। ସାହିଜାତର ପରମ୍ପରା ସମ୍ପର୍କରେ ବୈଠକରେ ଉପସ୍ଥିତ ସାତସାହିର ମୁଖିଆ ଓ ବିଭିନ୍ନ ସାହିର ମୁରବୀମାନେ ଆଲୋଚନା କରିଥିଲେ। ସାହିଜାତ କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ସାହି ଜାଗା ଆଖଡ଼ା ମିଶିବେ। ସାହିଜାତ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ରାସ୍ତାଘାଟ ମରାମତି, ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଓ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ଦିନରେ ସାହିମାନଙ୍କରେ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। April 13 ସାହିଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆଲୋଚନା ହୋଇଥିଲା। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଓ ଲୋକମାନଙ୍କୁ ସାହିଯାତ ସମ୍ପର୍କରେ ଜଣାଇବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ସ୍କ୍ରୋଲିଂ ମାଧ୍ୟମରେ ବ୍ୟବସ୍ଥା କରାଯିବ। ସାହିଯାତ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ବିଷୟରେ ସିଟି ଡିଏସ୍ପି ମତପୋଷଣ କରିଥିଲେ। ସାହିଯାତ କାର୍ଯ୍ୟକ୍ରମ ପାଇଁ ମନ୍ଦିର ପ୍ରଶାସନ ଓ ସଂସ୍କୃତି ବିଭାଗ ତରଫରୁ ଅନୁଦାନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ପ୍ରକାଶ କରିଥିଲେ। ପ୍ରଶାସନିକ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଆସିଥିଲେ। କାରଣ ଏପ୍ରିଲ ମାସରେ ଯେଉଁ ସାହିଜାତ ହେବ, ସେଥିପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ବିଗତ ବର୍ଷମାନଙ୍କର ଯେମିତି ହୋଇଛି ଏବଂ ଭଲ ଭାବରେ ହୋଇପାରିବ, ସେଥିପାଇଁ ଆଲୋଚନା ହେଲା। ସମସ୍ତେ ତାଙ୍କର ମତାମତ ଦେଇଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପରିମଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସବୁ ପ୍ରକାର ବ୍ୟବସ୍ଥା କେମିତି ଦେଖାଯିବ। ତାଙ୍କର ଏମାନେ ପୁଣି ସାହି ମିଟିଂ ଗୋଟେ ହେବ, ଯେଉଁଠିକି ଆମର ପ୍ରଶାସନିକ ଅଧିକାରୀ ଫାଇନାଲ୍ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ତାପରେ ପୁଣି ଗୋଟେ ଚୂଡ଼ାନ୍ତ ବୈଠକ ସବ୍ କଲେକ୍ଟର ନେବେ ଏବଂ ଆଗାମୀ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା। ବିପ୍ଳବୀ ଶହୀଦ ଜୟରାଜଗୁରୁଙ୍କ 216ତମ ବାରବାଟୀ ପାଇକ ଯାତ୍ରା ସ୍ମାରକୀ ଉତ୍ସବ ଉପଲକ୍ଷେ ସୋମବାର ଦିନ ଶହୀଦ ଜୟରାଜଗୁରୁ ସ୍ମୃତି ପରିଷଦ ଓଡ଼ିଶା ପକ୍ଷରୁ ବୀର ହରିକୃଷ୍ଣପୁର ପକ୍ଷରୁ ଏକ ଶୋଭାଯାତ୍ରା ସହ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। 1804 ଏଗାର ତାରିଖରେ ବିପ୍ଳବୀ ଜୟରାଜଗୁରୁ ପ୍ରାୟ 2000 ପାଇକ ଯୋଦ୍ଧାଙ୍କୁ ସାଙ୍ଗରେ ନେଇ ବାରବାଟୀ ଦୁର୍ଗକୁ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତମଣୀ ନିମନ୍ତେ 4 ପ୍ରଗଣା ଉଦ୍ଧାର ପାଇଁ କର୍ଣ୍ଣେଲ ହାଇକୋର୍ଟକୁ ଘେରାଉ କରିଥିଲେ। କର୍ଣ୍ଣେଲ ଜମି ଦେବାକୁ ମନା କରିବାରୁ ଜୟରାଜଗୁରୁ ଯୁଦ୍ଧ ଘୋଷଣା କରିଥିଲେ। ଏହି ଦିନକୁ ପାଇକ ଯାତ୍ରା ସ୍ମାରକୀ ଉତ୍ସବ ଭାବରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଆସୁଛି। ସ୍ମାରକୀ ଉତ୍ସବ ଉପଲକ୍ଷେ ସୋମବାର ଦିନ ମଧ୍ୟାହ୍ନରେ ଏକ ଶୋଭାଯାତ୍ରା ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବୀର ପାଇକ ନୃତ୍ୟ, ବାଡ଼ି ଖେଳ, ସଂକୀର୍ତ୍ତନ ଆଦି ଅଂଶଗ୍ରହଣ କରି ନୃତ୍ୟ ପ୍ରଦର୍ଶନ କରିଥିଲେ। ସରଦାବାଲିଠାରେ ପହଞ୍ଚିବା ପରେ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ପରିଷଦର ସଭାପତି ଦିଗମ୍ବର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ସଭାରେ ବିହାରର ରାଜେନ୍ଦ୍ର ପ୍ରସାଦ କୃଷି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଉଦ୍ଘାଟକ ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କମଳକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଉପସଭାପତି ଉମାବଲ୍ଲଭ ମହାପାତ୍ର, ମୁଖ୍ୟ ବକ୍ତା ବ୍ରହ୍ମପୁର
ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ରାମଚନ୍ଦ୍ର ମିଶ୍ର, ସମ୍ମାନୀୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ସୁନୀଲ କୁମାର ରଥ, ସିଦ୍ଧେଶ୍ୱର ପଟ୍ଟନାୟକ, ପରିଷଦର ଉପସଭାପତି ପ୍ରତିମା ମିଶ୍ର, ସମ୍ପାଦକ ଜଟାଧାରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଶହୀଦ ଜୟରାଜଗୁରୁଙ୍କ ଜୀବନୀ ଓ ପରାକାଷ୍ଠା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଏବଂ ପାଳିକ ପରିବାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର କୈଳାସ ଚନ୍ଦ୍ର ଟିକାଏତରାୟ, ସମାଜସେବୀ ରାମଚନ୍ଦ୍ର ମିଶ୍ର ଏବଂ ମହେଶ ପ୍ରସାଦ ରଥ ପ୍ରମୁଖ ପରିଚାଳନା କରିଥିଲେ। ବାଇକ୍ ଚୋରି ଘଟଣାରେ ସମୁଦ୍ରକୂଳ ଥାନା ପୋଲିସ 8 ଜଣ ବାଇକ୍ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂଚନା ଅନୁଯାୟୀ ପୁରୀ ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଘଟଣାରେ ପର୍ଦ୍ଦାଫାସ କରିଛି ସମୁଦ୍ରକୂଳ ଥାନା ପୋଲିସ। ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ପୁରୀ, ଖୋର୍ଦ୍ଧା, କଟକ ଓ ଭୁବନେଶ୍ୱର ଆଦି ସ୍ଥାନରୁ ବାଇକ୍ ଚୋରି କରି ବ୍ରହ୍ମଗିରିରେ 1,500-2,000 ଟଙ୍କାରେ ବିକ୍ରି କରୁଥିଲେ। ସମୁଦ୍ରକୂଳ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବାସଣସେହି, ମଙ୍ଗଳାଘାଟ, ବାଲିକୁଦ ଉପରର ତପନ କୁମାର ସାହୁ, ବ୍ରହ୍ମଗିରିର ଦୀପକ କୁମାର ସାହୁ, ଲିଙ୍ଗରାଜ ପ୍ରଧାନ, ରାକେଶ ପ୍ରଧାନ, ବିଘ୍ନେଶ ପ୍ରଧାନ, ସୁମନ୍ତ ମାଝୀ, ବ୍ରହ୍ମଗିରି ହାସିନପୁରର ଦୀପକ ପ୍ରଧାନ, ସୁନୀଲ କୁମାର ପ୍ରଧାନଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 33 ବାଇକ୍ ଜବତ କରିଥିଲା। ପୁରୀର ବିଭିନ୍ନ ଥାନାରେ ବାଇକ୍ ଚୋରି ହୋଇଥିବା 13 ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଏହି ବାଇକ୍ ଲୁଟେରାଙ୍କୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଥିବା ଏସ୍ପି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ ଜଣାଇଥିଲେ। ଜଏନ୍ କରିଥିବା SDPO ସୁଧାକର ସାହୁ, ଆଉ ଆମର ପୁରୀ ଟାଉନରେ ଆପଣ ଜାଣିଥିବେ ନୂଆ କରି ଯେଉଁ IIC ମାନେ ଜଏନ୍ କରିଛନ୍ତି, ତାଙ୍କର ଗୋଟେ ପ୍ରଚଣ୍ଡ ପ୍ରଚେଷ୍ଟା ବଳରେ ପୁରୀ ପୋଲିସ 33 ଚୋରା ମୋଟରସାଇକେଲ ଜବତ କରିଛି, ଆଉ ଗୋଟେ ବଡ଼ ମୋଟରସାଇକେଲ ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁ 33 ମୋଟରସାଇକେଲ ଚୋରି ହୋଇଥିବା ଧରାପଡ଼ିଛି, ସେଥିରେ 8 ଆକ୍ୟୁଜ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଦୀପୁ ଆଲିଆସ୍ ଦୀପକ ସାହୁ, ଯାହା ଘର ବ୍ରହ୍ମଗିରି, ଆମେ ତା ଡିଟେଲ୍ସ ଆପଣଙ୍କୁ ଦେବୁ, ତୋଫାନ ଆମ ବାସଳି ସାହିର, ଲିଙ୍ଗା ଆଲିଆସ୍ ଲିଙ୍ଗରାଜ ପ୍ରଧାନ, ବାଦଲ ଆଲିଆସ୍ ରାକେଶ ପ୍ରଧାନ, ଫେଲୁ ଆଲିଆସ୍ ବିଘ୍ନେଶ ପ୍ରଧାନ, ଧେଡ଼ିଆ ଆଲିଆସ୍ ସୁମନ୍ତ ମାଝୀ, ଦୀପକ ପ୍ରଧାନ ଆମର ହସିନପୁର ବ୍ରହ୍ମଗିରି, ଅନିଲ ଆଲିଆସ୍ ସୁନୀଲ କୁମାର ପ୍ରଧାନ, ଏମିତି 8 ଆକ୍ୟୁଜ୍କୁ ଗିରଫ କରାଯାଇଛି। ଏହି ବାବଦରେ 13 କେସ୍ ହୋଇଛି, ଯେଉଁଥିରେ କି ମୋଟରସାଇକେଲ ଚୋରି ହୋଇଛି। ଆମେ ଏ 13 ଯାକ ମୋଟରସାଇକେଲର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଭେରିଫାଇ କରିସାରିଲା ପରେ ତାଙ୍କର ମାଲିକମାନଙ୍କୁ ପ୍ରାୟତଃ ସବୁ କେସ୍ରେ ଠାବ କରିଛୁ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଫଟୋରେ ଦେଖୁଥିବା ଏହି ପୋଷା ବିଲେଇଟି ପୁରୀ ରେଲୱେ ଷ୍ଟେସନ ନିକଟରୁ ହଜିଯାଇଛି। ପୋଷା ବିଲେଇଟିର ନାମ କୁକୁଡ଼ି ଅଟେ। ତା ବେକରେ ଏକ ଛୋଟ ନାଲି ଫିତା ସହ ଏକ ଘଣ୍ଟି ବନ୍ଧା ଯାଇଛି। ବିଲେଇଟି କଳା ଓ ଧଳା ରଙ୍ଗର ଛିଟ ବିଲେଇ। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପୋଷା ବିଲେଇଟିର ସନ୍ଧାନ ପାଆନ୍ତି କିମ୍ବା କେଉଁଠି ଅଛି ଖବର ଦିଅନ୍ତି, ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ କିମ୍ବା ଆଇନା କାର୍ଯ୍ୟାଳୟ, ବୀଣା ଭବନ, ଦତ୍ତୋଟା, ଫୋନ ନମ୍ବର 06752228058 କୁ ଜଣାଇବାକୁ ଅନୁରୋଧ। ମୋବାଇଲ ନମ୍ବର 9692470999853142049। ଏହି ସୁନ୍ଦର ପୋଷା ବିଲେଇଟିର ସନ୍ଧାନ ଦେଲେ ପୁରସ୍କାର ବାବଦରେ 20,000 ଦିଆଯିବ। ଜାପାନରେ କର୍ମନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ। ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ପ୍ରତିଷ୍ଠା ଲାଭ କରିବା ପାଇଁ ଆହ୍ୱାନ କରାଯାଉଛି। ଜାପାନର କିଓଟୋ ଆନ୍ତର୍ଜାତିକ ପର୍ଯ୍ୟଟନ ବ୍ରାଣ୍ଡ ଆମ୍ବାସାଡର କୁନା ଦାସ ଏ ଦିଗରେ ଏକ ନୂତନ ଦ୍ୱାର ଉନ୍ମୋଚନ କରି ଜାପାନୀ ଭାଷା ଶିକ୍ଷା ମାଧ୍ୟମରେ ଜାପାନରେ କର୍ମନିଯୁକ୍ତି ପାଇପାରିବାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ANM, GNM ତଥା ଇନଫର୍ମେସନ ଟେକ୍ନୋଲୋଜି ଶିକ୍ଷା ଜ୍ଞାନ ଥିବା ପ୍ରାର୍ଥୀମାନେ ଏ ଦିଗରେ କର୍ମନିଯୁକ୍ତି ସହ ଉଚ୍ଚ ଶିକ୍ଷା ମଧ୍ୟ ଲାଭ କରିପାରିବେ। LKG ଠାରୁ +2 ପର୍ଯ୍ୟନ୍ତ CBSE ଶିକ୍ଷା ପ୍ରଦାନ କରୁଥିବା ବାଲିଘାଇ ସ୍ଥିତ ଚନ୍ଦ୍ରଶେଖର ଏକାଡେମୀ ଓ ପୁରୀ ଷ୍ଟେସନ ଛକ କାର୍ଯ୍ୟାଳୟ ଠାରେ ଏହି ସମ୍ପର୍କିତ ଶିକ୍ଷାଦାନ ବ୍ୟବସ୍ଥା ଏପ୍ରିଲ ମାସ ଠାରୁ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କିତ ଖବର ପ୍ରାପ୍ତି ନିମନ୍ତେ ଦିବା 10 ଠାରୁ 5 ପର୍ଯ୍ୟନ୍ତ ନିମ୍ନ ଟେଲିଫୋନ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଫୋନ ନମ୍ବର 6372027091।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଗତ ମାସରେ ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ବିଏସ୍ଏଫ୍ ଯବାନଙ୍କ ସ୍ମୃତିରେ ମଙ୍ଗଳବାର ଦିନ ଶ୍ରୀମନ୍ଦିର ଛତିଶା ନିଯୋଗ ସହଯୋଗରେ ଶ୍ରୀମନ୍ଦିର ସେବାୟତ ସମାଜ ତରଫରୁ ଭିତର ସେବାୟତ ନିଯୋଗ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଶ୍ରୀମନ୍ଦିରର ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଏବଂ ସଦସ୍ୟମାନେ ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରକୁ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଜୋଶୀ ମହାପାତ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଜନାର୍ଦ୍ଦନ ପାଟଜୋଶୀ ମହାପାତ୍ର, ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। ଆମ ଦେଶର ମହାନ ବୀର ଶହୀଦ ମାନଙ୍କୁ ଏହି ସେବକ ସଲାମ କରୁଛି ଏବଂ ତାଙ୍କର ଏହି ମହାନ ବଳିଦାନକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଏହି ପବିତ୍ର ଆତ୍ମା କେମିତି ସଦଗତି ପ୍ରାପ୍ତି ହେଉ ଏବଂ ବୈକୁଣ୍ଠ ପ୍ରାପ୍ତି ହେଉ। ଏବଂ ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ଆଜି ଆମ ବୀର ସେବକମାନେ ଆଜି ବ୍ଲଡ୍ ଦାନ କରୁଛନ୍ତି, ଯାହାକି ଦେଶବାସୀଙ୍କ ମହାନ କର୍ମରେ ଲାଗିପାରିବ। ଏଥିପାଇଁ ସଦାବେଳେ ଏ ସେବକ ନମସ୍ୟ ଏବଂ ଯବାନ ନମସ୍ୟ। ଜୟ ଯବାନ ଜୟ କିଷାନ। ସକାଳ 10:00 ବେଳୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟ ସୁଦ୍ଧା 20 ଖଣ୍ଡେ ବ୍ଲଡ୍ ଡୋନେସନ୍ କରିସାରିଲେଣି। ବର୍ତ୍ତମାନ ସେ କାର୍ଯ୍ୟ ଚାଲୁ ରହିଛି ଆଉ ଆଶା କରୁଛି ନିଶ୍ଚିନ୍ତ ଇଏ ବହୁତ କିଛି ସେବାୟତଙ୍କ ୟାଦେହରେ ଯୋଗଦାନ ରହିବ ଏବଂ ବ୍ଲଡ୍ର ମଧ୍ୟ ବହୁତ ସଂଗ୍ରହ ହୋଇପାରିବ। ଜୟ ଜଗନ୍ନାଥ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଗୁରୁବାର ଦିନ ସେରାଜିମ୍ ଫିଜିଓଥେରାପି ଚିକିତ୍ସା କେନ୍ଦ୍ର ସୀତାରାମ ଆଶ୍ରମ ବାଲାଜୀ ପୋଖରୀ ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସେରାଜିମ୍ ଫିଜିଓଥେରାପି ଚିକିତ୍ସା କେନ୍ଦ୍ରର କର୍ମୀମାନେ ଉପସ୍ଥିତ ରହି ଫିଜିଓଥେରାପିର ଉପକାରିତା ସମ୍ପର୍କରେ ବୁଝାଇବା ସହ ଲୋକଙ୍କୁ ଟ୍ରେନିଂ ଦେଇଥିଲେ। ବହୁ ଲୋକ ଅତି ଉତ୍କଷ୍ଟା ସହକାରେ ଫିଜିଓଥେରାପି ନେଉଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ନିଯୋଗର ସଭାପତି ଦାମୋଦର ମହାସୁଆର ଏବଂ ସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରାୟ ପରିଚାଳନା କରିଥିବା ବେଳେ ନିଯୋଗର ସମସ୍ତ ସଭ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଡକ୍ଟର ଦେବାଶିଷ ମିଶ୍ର ପେଟ ଯକୃତ ଲିଭର ସିରୋସିସ୍ କଳାଝାଡା ଉଭୟ ଅନ୍ତବିଭାଗ ଓ ବହିର୍ବିଭାଗ ରୋଗର ଚିକିତ୍ସା କରିବା ନିମନ୍ତେ ଦୋଳମଣ୍ଡପ ସାହିସ୍ଥିତ E24 ହସ୍ପିଟାଲକୁ ଆସୁଛନ୍ତି ଏବଂ ସ୍ନାୟୁ ରୋଗ ଚିକିତ୍ସା ନିମନ୍ତେ ସମ୍ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୁମନା ଜେନା, ଡକ୍ଟର ଅମୟ କୁମାର ମହାପାତ୍ର, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆସୁଛନ୍ତି। ଉପରୋକ୍ତ ରୋଗରେ ପୀଡିତ ରୋଗୀମାନେ ଏହାର ସୁଯୋଗ ନେବାକୁ ଅନୁରୋଧ। E24 ହସ୍ପିଟାଲ ଦୋଳମଣ୍ଡପ ସାହି ପୁରୀ। ଯୋଗାଯୋଗ 9040021999 7054411185। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ଶୋରୁମ୍। ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି ସାର୍ଟ, ଟପ୍, ଲେଗିନ୍, ସାଲୱାର ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ୍ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର ପୁରୀ। ଫୋନ୍ ନମ୍ବର 9937160170 ଯଥା 9938747279 ଏବଂ 9776201111। Your favorite beachfront exclusive vegetarian restaurant is now enhanced with appetizing new dishes, refurbished classic interiors and same old trust of quality. Come and relish on some of the most craved for South and North Indian delicacies only at Vitthal Kamath's original family restaurant. Achha hai, sachcha hai. Visit us at Sea Beach Road, Puri. Contact 9090093451। ଆଜି କାଲି ସାଣ୍ଡ ଚୁଡି ପେଲେ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପାୟର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା
ସହିତ ବିମଲ ଡାଇମଣ୍ଡ କ୍ରାସିମ ଇଣ୍ଟେଗ୍ରିଟି ଲମେନ୍ ମୟୂର ଓ ଅର୍ବିନ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ନ୍ୟୁ ସନ୍ତୋଷ ମାଲସିମା ଟେମ୍ପଲ ନିଅ ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ ପୁରୀ ସହରର ସର୍ବପୁରାତନ ନିର୍ଭରଯୋଗ୍ୟ ଶ୍ୟାମାକାରୀ ଜୁଏଲାରୀ ଠାରେ ହଲମାର୍କ ସୁନା 10 ଗ୍ରାମ ଉପରେ ବଜାର ଦର ଠାରୁ 500 ଟଙ୍କା ଓ ଗଢା ମଜୁରୀ 25% ଛାଡ ସହିତ ଗିଫ୍ଟର ସୁବିଧା ମଧ୍ୟ ରହିଅଛି। ଦୋକାନର ସର୍ତ୍ତାବଳୀ ସହିତ କିସ୍ତି ମାଧ୍ୟମରେ ମନପସନ୍ଦର ଗହଣା କିଣିବାର ସୁଯୋଗ ନିଅନ୍ତୁ। ନ୍ୟୁ ବଜାର ଆପଣଙ୍କ ନିମନ୍ତେ ନେଇ ଆସିଛି ନାମୀ ଦାମୀ କମ୍ପାନୀର ଜୋତା ଏବଂ ଚପଲ। ଏଠାରେ ଲାଟେଷ୍ଟ କମ୍ପାନୀର ଜୋତା ଏବଂ ଚପଲ ସୁଲଭ ମୂଲ୍ୟରେ ଉପଲବ୍ଧ। ନ୍ୟୁ ବଜାର ବିଗ୍ ବଜାର ତୃତୀୟ ମହଲାର ଫୁଡ୍ କୋର୍ଟ ନିକଟରେ। କୋଉ ଆଜେ ବାଜେ ଦୋକାନ ଶାଢୀ ଏଥିରେ ଥିବ ମୁଁ ପିନ୍ଧିବିନି। ମୋର କେବଳ ସୋନମ ଦୋକାନ ଶାଢୀ ଦରକାର। ସୋନମ ଏକ୍ସକ୍ଲୁସିଭ ଶାଢୀ ଶୋରୁମ ଗ୍ରାଣ୍ଡ ସେଣ୍ଟର ଫାର୍ଷ୍ଟ ଫ୍ଲୋର ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା ଦୁର୍ଘଟଣା ଓ ଅପରାଧ। ଅଞ୍ଚଳରେ ବେଆଇନ ଭାବେ ଦେଶୀ ମଦ ଓ ପୋଚ ବିକ୍ରି କରିବା ଅଭିଯୋଗରେ ଅବକାରୀ ପୋଲିସ 2 ଜଣ ମହିଳାଙ୍କ ସମେତ ଜଣେ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅବକାରୀ ପୋଲିସ ସୂଚନା ଅନୁଯାୟୀ ଅରକୁଦା ଭାଗବତ ସାହି ନିବାସୀ ସୁଶୀଲ ବେହେରା, ଧ୍ରୁବ ବେହେରା, ଦ୍ରୌପଦୀ ବେହେରା ସେହି ଅଞ୍ଚଳରେ ବେଆଇନ ଭାବେ ଦେଶୀ ମଦ ଓ ପୋଚ ବିକ୍ରି କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ପୋଲିସ ଘଟଣାସ୍ଥଳରେ ଚଢ଼ଉ କରି ଧ୍ରୁବ, ଦ୍ରୌପଦୀ ଓ ସୁଶୀଲଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଦେଶୀ ମଦ ଓ ପୋଚ ଜବତ କରି ଅବକାରୀ ପୋଲିସ କେସ୍ ନମ୍ବର 169/19 ଏକ ମାମଲା ରୁଜୁ କରି ଓଡ଼ିଶା 52A ଅବକାରୀ ଆକ୍ଟରେ ମୁଦଲାମାନଙ୍କୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛନ୍ତି। ପୁରୀରେ ପୁଣି ହୋଇଛି ବୋମାମାଡ଼। ମିଳିଥିବା ସୂଚନା ଅନୁଯାୟୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ସୋଲାଖିଆ ବରଗଛ ପାଖରେ ମଙ୍ଗଳବାର ଦିନ କେହି ଦୁର୍ବୃତ୍ତ ଏକ ଦୋକାନ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲା। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଚଳାଉଥିବା ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମରେ ଜଣାଇଥିଲେ। ଆଜି ଏକ୍ଜାକ୍ଟଲି ସେହି କଥା କହିବାକୁ ଚାହୁଁଛି। ଏହି ନିକଟ ଅତୀତରେ କିଛି ଘଣ୍ଟା ପୂର୍ବରୁ ସୋଲାଖିଆ ବରଗଛ ପାଖରେ ଗୋଟେ ବମିଂ ଇନ୍ସିଡେଣ୍ଟ ହେଇଛି। ସବୁଠୁ ମାନେ ବଡ଼ କଥା ହେଲା ତୁରନ୍ତ ସେଇ ଯେଉଁ ବୋମାମାଡ଼ରେ ଯେଉଁ ସମ୍ପୃକ୍ତ ଆସାମୀକୁ ମଧ୍ୟ ଗିରଫ କରାଯାଇଛି। ପ୍ରଥମ କଥା 2 ଘଣ୍ଟା ଭିତରେ କାରଣ ଜାଣିବା ସମ୍ଭବପର ନୁହେଁ। ସବୁଠୁ ବଡ଼ କଥା ହେଲା ତଦନ୍ତ ଗୋଟେ ଦିନରେ ସରେନି। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଜଣେ ଆରେଷ୍ଟ ହେଇଥାଏ ତାପରେ ତାକୁ ଆମେ ଯେତେବେଳେ ତାକୁ ଇନ୍ଭେଷ୍ଟିଗେଟ୍ କରିଥାଉ, ତାକୁ ପଚରା ଉଚରା କରିଥାଉ, ଆହୁରି ବିସ୍ତୃତ ତଥ୍ୟ ଜଣାପଡ଼ିଥାଏ। ଯେହେତୁ ମୁଁ ଆପଣଙ୍କୁ ପ୍ରାଥମିକ ତଥ୍ୟ ଦେଉଛି, କିଛି ତଥ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ଏଇ ଯେଉଁ ସୋଲାଖିଆ ବରଗଛ ବୋମାମାଡ଼ ଘଟଣାରେ ଟୁନା ବୋଲି ଜଣେ ଯୁବକକୁ ଅଟକ ରଖାଯାଇଛି ଆଉ ସିଏ ତାର ସମ୍ପୃକ୍ତି ସ୍ପଷ୍ଟ ଜଣାପଡ଼ୁଛି। ପ୍ରଥମ କଥା ହେଲା ଅଳ୍ପ କିଛି ଘଣ୍ଟା ତଳେ ଘଟଣା ଘଟିଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଆକ୍ୟୁଜ୍କୁ ଧରିଛୁ, ତାକୁ ଧରିକି ତଦନ୍ତ କଲା ପରେ ଡିଟେଲ୍ସ ଆମେ ଦେବୁ। ପୁରୀରେ ପୁଣି ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଶିକାର ହୋଇଛନ୍ତି ବାଲିଘାଟ ଅଞ୍ଚଳର ଜଣେ ଯୁବକ। ମିଳିଥିବା ସୂଚନା ଅନୁଯାୟୀ ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବେରୀ ନିକଟସ୍ଥ ଏକ ଦୋକାନରେ ସେହି ଅଞ୍ଚଳର ରାକେଶ ନାୟକ ସୋମବାର ରାତିରେ ବସିଥିବା ସମୟରେ ମାତ୍ର 4 ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ରାକେଶଙ୍କ ବାମ ଗୋଡକୁ ମାଉଜୋରେ ଗୁଳି କରିଥିଲେ। ପରେ ମୁଣ୍ଡରେ ମାଉଜୋର ଲଗାଇ ନିକଟସ୍ଥ ଏକ ପଡିଆକୁ ନେଇଯାଇଥିଲେ। ସେଠାରେ ପୁନର୍ବାର ରାକେଶଙ୍କ 2 ଗୋଡକୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ରାକେଶ ତଳେ ପଡିଯାଇଥିଲେ। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ରାକେଶଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ରାକେଶଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କ ଶରୀର ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ସ୍ଥାନାନ୍ତର କରିଥିଲେ। ପରେ ରାକେଶଙ୍କ ପରିବାର ଲୋକେ ତାରାବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜଗନ୍ନାଥ କଲୋନୀରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଚନ୍ଦନ ପଣ୍ଡା ଓ ତା ଭାଇ ଗୁଡୁ ପଣ୍ଡାକୁ ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନ ଚଢ଼ଉ କରି କୁମୁଟି ପାଟଣାରେ ଗୁଡୁକୁ ଧରିବା ସମୟରେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ଘଟଣାସ୍ଥଳରୁ ଚନ୍ଦନ ଫେରାର ହୋଇଯାଇଥିବା ବେଳେ ଗୁଡୁଙ୍କୁ ନିକଟରୁ ଗୋଟିଏ ପିସ୍ତଲ ଓ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏନେଇ ତଦନ୍ତ ଚାଲିଥିବା ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ ଜଣାଇଥିଲେ। ବିଳମ୍ବିତ ରାତିରେ ପ୍ରାୟ 9 ବେଳ ସମୟରେ ଆମର ସିଦ୍ଧ ମହାବୀର ଅନ୍ତର୍ଗତ କୁମୁଟି ପାଟନା ପାଖରେ ଜଣେ ଆମର ରାକେଶ ନାୟକ ଆଲିଆସ ଭିକି ତାକୁ ଗୁଳି ମାଡ଼ ହେଇଥିଲା। ଇନଫ୍ୟାକ୍ଟ ତାକୁ ଯିଏ ଆକ୍ୟୁଜ୍ଡ କୁଡୁ
ତାକୁ ମାନେ ଅଟକେଇ ରଖି ମାନେ ତାକୁ ନିଜ କଷ୍ଟଡ଼ିରେ ରଖିକିରି ତା ଉପରେ ଗୁଳି ଚାଳନା କରିଥିଲେ। ଦୁଇଟା ଗୁଳି ଦୁଇଟା ଗୋଡ଼ରେ ପ୍ରାୟ ଚାରିଟା ଗୁଳି ବାଜିଥିଲା। ତାକୁ ପ୍ରଥମେ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଯଦିଓ ସିଏ ତାର ସ୍ଥିତି ଠିକ୍ ଅଛି ବୋଲି କୁହାଯାଉଛି, ଆମେ ତାର ଏକ୍ଜାକ୍ଟଲି ମେଡ଼ିକାଲ କଣ୍ଡିସନ ବିଷୟରେ ଆମ ପାଖରେ ଯେଉଁ ବିସ୍ତୃତ ତଥ୍ୟ ନାହିଁ। ଏହି ଘଟଣା ଘଟିଲା ପରେ କାଲି ପୁରୀ ପୁଲିସ ତରଫରୁ ଏସ୍ପି ଏଥିରେ ଦୁଇ ଜଣଙ୍କର ମାନେ ପ୍ରାଥମିକ ତଦନ୍ତ କହୁଛି ଯେ ଏଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ସନ୍ଦେହ ଅଛି, ତା ସହିତ ଏହାର ସମ୍ପୃକ୍ତି ରହିଛି। ତେଣୁ ଏହି ଘଟଣା ଘଟିଲା ପରେ କାଲି ତୁରନ୍ତ ପଦକ୍ଷେପ ସ୍ୱରୂପ ବିଭିନ୍ନ ଦୁଇ ତିନୋଟି ଟିମ୍ କରି ଏସ୍ପି ପୁରା ସହରରେ ଚଢ଼ଉ କରିଥିଲେ। ଆଉ ପ୍ରାୟ ରାତି 12 ସମୟରେ ଏଇ ଯେଉଁ ଭୁଦାନ ନଗର ପାଖରେ ଯେଉଁ ଆକ୍ୟୁଜ୍ ସାଇଟ୍ କରାଗଲା ପରେ ଆକ୍ୟୁଜ୍ ସହିତ ଗୁଳି ବିନିମୟ ହୋଇଥିଲା। ଏଥିରେ ଆକ୍ୟୁଜ୍ ଗେଡ଼ୁ ଆଲିଆସ୍ ରଶ୍ମି ରଞ୍ଜନ ପଣ୍ଡା ଏଇ ଗୁଳି ବିନିମୟ ସମୟରେ ତା ଗୁଳି ମାଡ଼ ହୋଇଥିଲା। ସିଏ ଗୋଡ଼ରେ ଗୁଳି ତା'ର ବାଜିଛି, ସିଏ ବର୍ତ୍ତମାନ ତାକୁ ତାପରେ ଚିକିତ୍ସାଧୀନ କରାଯାଇଛି ଏବଂ ତାକୁ ଗିରଫ କରାଯିବ। ଗୋଟେ ଗୁଳି ବାଜିଛି, ଆଉ ତା ପାଖରୁ ଗୋଟେ ବନ୍ଧୁକ ଏବଂ ଗୋଟେ ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ ହେଇ ନାହିଁ। ଆଉ ଜଣେ ଯେଉଁ ଫେରାର ହେଇଛି ତାକୁ କେମିତି ଶୀଘ୍ର ଧରାଯିବ ତା ପାଇଁ ପ୍ରଚେଷ୍ଟା ଚାଲିଛି। ଦେଖନ୍ତୁ, ପ୍ରଥମ କଥା ହେଲା ଜଣେ ଗିରଫ ହେଇଛି, ଦ୍ୱିତୀୟ ଯେଉଁ ଅଟକ ତ ଆମେ ଭେରିଫାଇ କରି କାହାକୁ ରଖିବୁ କାହାକୁ ନ ରଖିବୁ ସେଇଟା ଦେଖିବୁ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯିଏ ପ୍ରାଥମିକ ତଦନ୍ତରୁ ଯେଉଁ ଅନ୍ୟ ଆକ୍ୟୁଜ୍ଟା ଜଣାପଡ଼ିଛି ତାକୁ କେମିତି ତୁରନ୍ତ ଧରାଯିବ ତା ପାଇଁ ପଦକ୍ଷେପ। ହୋଟେଲରେ ରହୁଥିବା ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗର କୋକନ ରାଜବଂଶୀ ମଙ୍ଗଳବାର ଦିନ ପୁରୀ ବୁଲିବାକୁ ଆସି ସମୁଦ୍ରରେ ନିଜ ପରିବାର ଲୋକଙ୍କ ସହ ସ୍ନାନ କରି ବେଳାଭୂମି ସ୍ଥିତ ଏକ ହୋଟେଲକୁ ଯାଇଥିଲେ, ମାତ୍ର ସେଠାରେ ସେ ଅଚେତ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଖୋକନଙ୍କ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପୃକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।